ପାଇଁ କଲେ ଠିକାଦାର, କାହା ଛତ୍ର ଛାୟ ତଳେ ଲୁଚି ରହିଛନ୍ତି ଠିକାଦାର ବାବୁ? କାହିଁକି ଏପର୍ଯ୍ୟନ୍ତ ଠିକା ସଂସ୍ଥା ବିରୋଧରେ ହୋଇନି ଏତଲା? ଠିକା ସଂସ୍ଥା ଶିବଜ୍ୟୋତି କନଷ୍ଟ୍ରକ୍ସନ କମ୍ପାନୀର ବାବୁଙ୍କ ବିରୋଧରେ କେବେ ଦିଆଯିବ ଏତଲା? ବିନା କୌଣସି ସୁରକ୍ଷା ବ୍ୟବସ୍ଥାରେ କିପରି ଚାଲିଥିଲା ନୂତନ ପୋଲ ନିର୍ମାଣ କାର୍ଯ୍ୟ? ଅନଧିକୃତ ଢାଞ୍ଚା ରହିବା ସତ୍ତ୍ୱେ କିଏ ଦେଇଥିଲା କାର୍ଯ୍ୟ କରିବା ପାଇଁ ଅନୁମତି? କଟକ ଛତ୍ର ବଜାର ନୂତନ ପୋଲ ନିର୍ମାଣ ସମୟରେ ଅତଡ଼ା ଖସିବା ଘଟଣାରେ ଦୁଇ ଜଣ ଶ୍ରମିକଙ୍କର ମୃତ୍ୟୁ ଓ ଜଣେ ଶ୍ରମିକ ଗୁରୁତର ହେବା ପରେ ଏବେ ଉଠିଲାଣି ନାନାଦି ପ୍ରଶ୍ନ। ଭୁବନେଶ୍ୱର ଫ୍ଲାଏଓଭର ବ୍ରିଜ୍ ଭୁଶୁଡ଼ିବା ଘଟଣାରେ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯାଇଥିବା ବେଳେ ଏଠି କାହା ଚାପରେ ଚାପି ହୋଇ ରହିଯାଇଛି ପ୍ରଶାସନ? ଯଦିଓ ଏହି ଘଟଣାର ଆର୍ଡିସି ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ହେଲେ ସରକାରୀ ସ୍ତରରେ ଏହି ନିର୍ଦ୍ଦେଶ ପହଞ୍ଚି ନଥିବା କହିଛନ୍ତି ଜିଲ୍ଲାପାଳ। ତେବେ ଏନେଇ ଏକ ତଦନ୍ତ କରାଯାଇ ଆର୍ଡିସିଙ୍କୁ ଏକ ରିପୋର୍ଟ ପ୍ରଦାନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ସେପଟେ ପୋଲିସ କହିଛି ଏହି ଘଟଣାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ତଦନ୍ତ କରାଯାଉଛି। ଆର୍ଡିସିଙ୍କ ଦ୍ୱାରା ଗୋଟେ ଇନକ୍ୱାରି ହେବ ବୋଲି ସରକାର ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆର୍ଡିସିଙ୍କ ସହିତ ମୁଁ କଥା ହେଇଛି। ଆର୍ଡିସି ମୋତେ ମାଗିଛନ୍ତି, ଗୋଟେ ରିପୋର୍ଟ ମାଗିଛନ୍ତି, ଯେଉଁଟାକି ଆମେ ଫିଲ୍ଡ ଭିଜିଟ୍ କରି ଆମେ ତାକୁ ରିପୋର୍ଟ ମଧ୍ୟ ଦେବୁ। ଛତ୍ର ବଜାରରେ ଥିବା ଦୁଇଟି ପୋଲ ବ୍ରିଟିଶ ସମୟର। ଏହି ପୁରୁଣା ପୋଲ ଦେଇ ପ୍ରତିଦିନ ହଜାର ହଜାର ଗାଡ଼ି ମୋଟର ଓ ଲୋକେ ଯାତାୟତ କରନ୍ତି। ତେବେ ଏହାର ବିକଳ୍ପ ପାଇଁ ନୂତନ ପୋଲର ନିର୍ମାଣ କାର୍ଯ୍ୟ ଚାଲିଛି। ଅନ୍ୟପଟେ ଏହି ଘଟଣା ପରେ ଛତ୍ର ବଜାର ଅଞ୍ଚଳରେ ପୋଲ ନିକଟରେ ବସୁଥିବା ବ୍ୟବସାୟୀମାନଙ୍କୁ ହଟାଇ ଦିଆଯାଇଛି। ଭାରି ଗାଡ଼ି ପ୍ରବେଶ ଉପରେ କଟକଣା ଲଗାଇ ଦିଆଯାଇଛି। ସେପଟେ ଏହି ଘଟଣାର ଶୀଘ୍ର ଓ ସଠିକ୍ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଛି ଛତ୍ର ବଜାର ବ୍ୟବସାୟୀ ସଂଘ। ଆଗକୁ ଏଭଳି ଅଘଟଣକୁ ରୋକିବା ଦିଗରେ ପଦକ୍ଷେପ ଗ୍ରହଣ କରାଯିବା ସହିତ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ସିଏମ୍ସି କମିଶନର। ଅବି ସେ ପୋଲ ଦୁଇଟାକୁ ବନ୍ଦ ରଖି ଆମକୁ ଆଲାଉ କଲେ ରାଣୀହାଣ ଦେଇକରି ଗାଡ଼ି ସବୁ ବାହାରିବ, ଆଉ ବାରଟାରୁ ତିନିଟା ଗାଡ଼ି ସବୁ ଅନଲୋଡ଼ କରି ଯିବ। ରାତି ଦଶଟା ବା ଏଗାରଟାରୁ ଭୋର ପର୍ଯ୍ୟନ୍ତ ବଡ଼ ଗାଡ଼ି ବସିବ, ଏହା କଥାବାର୍ତ୍ତା ହେଇଛି ଟାଇମିଂ 15 ଦିନ ପାଇଁ। ତାପରେ ଆମେ ଦେଖିବା ଆଗେ ସୁରକ୍ଷିତ ହେଇଯାଉ, ତାପରେ ସପୋର୍ଟ ଦେଇ କାମ ହଉ, ଯେଉଁଟାକି ପୁନରାବୃତ୍ତି ଯେମିତି ଆଉ କେହି କ୍ଷତିକାର ନ ହବ। ସେ ଆର୍ଡିସି ଲେଭେଲ ଯେଉଁ ପ୍ରୁଫ୍ଟା ହବ ସେଇଠୁ ବାହାରି ହବ ଯେ ଏକ୍ଜାକ୍ଟଲି କାରଣଟା କ'ଣ ଥିଲା, ସେଇଟା ମାନେ କିଛି ୱାର୍କ ପାଇଁ ହେଲା କି ଅନଷ୍ଟେବଲ୍ ଷ୍ଟ୍ରକ୍ଚର୍ ଥିଲା କି ଯେଉଁ ହେଭି ଟ୍ରକ୍ରୁ ମୁଭମେଣ୍ଟରୁ ଭାଇବ୍ରେସନ୍ ଠୁ ହେଲା, ତ ସେଇ ପ୍ରୁଫ୍ ଠୁ ହିଁ ସେଇଟା ଜଣାପଡ଼ିବ। ଥରେ କି ଦୁଇଥର ନୁହେଁ, ବାରମ୍ବାର ଏପରି ଘଟଣା ଘଟୁଛି, ହେଲେ ଘଟଣାକୁ ରୋକିବା ଦିଗରେ କାହିଁକି ନିଆଯାଉନାହିଁ ତ୍ୱରିତ ପଦକ୍ଷେପ, ତାକୁ ନେଇ ଉଠିଲାଣି ପ୍ରଶ୍ନ। କଟକରୁ ଭିଡ଼ିଓ ଜର୍ନାଲିଷ୍ଟ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।